ଅଷ୍ଟ୍ରେଲିଆର ଜାତୀୟ ସଙ୍ଗୀତ ହେଉଛି କଙ୍ଗାରୁ। ଇରାନର ଜାତୀୟ ସଙ୍ଗୀତ ହେଉଛି ଗୋଲାପ। ଭାରତର ଜାତୀୟ ସଙ୍ଗୀତ ହେଉଛି ଅଶୋକ ଚକ୍ର। ଇଂଲଣ୍ଡର ଜାତୀୟ ସଙ୍ଗୀତ ହେଉଛି ଗୋଲାପ। ଗ୍ରୀସର ଜାତୀୟ ସଙ୍ଗୀତ ହେଉଛି ଲରେଲ। ଜର୍ମାନୀର ଜାତୀୟ ସଙ୍ଗୀତ ହେଉଛି ଗହମ ଫୁଲ। ଡେନମାର୍କର ଜାତୀୟ ସଙ୍ଗୀତ ହେଉଛି ବୁଡ଼ାଜାହାଜ। ପାରସ୍ୟର ଜାତୀୟ ସଙ୍ଗୀତ ହେଉଛି ରକ୍ତଗୋଲାପ। ଫ୍ରାନ୍ସର ଜାତୀୟ ସଙ୍ଗୀତ ହେଉଛି କଇଁଫୁଲ। ମିଶରର ଜାତୀୟ ସଙ୍ଗୀତ ହେଉଛି ପଦ୍ମ। ରୁଷିଆର ଜାତୀୟ ସଙ୍ଗୀତ ହେଉଛି ଦା ହାତୁଡ଼ି ତାରା। ସ୍କଟଲ୍ୟାଣ୍ଡର ଜାତୀୟ ସଙ୍ଗୀତ ହେଉଛି ଥିଲାଲ, ଏକ ପ୍ରକାର କଣ୍ଟା ଗଛ। ଇଟାଲୀର ଜାତୀୟ ସଙ୍ଗୀତ ହେଉଛି ଧଳା କଇଁ। କାନାଡ଼ାର ଜାତୀୟ ସଙ୍ଗୀତ ହେଉଛି ସୁଗାର କେପଲ, ଏକ ପ୍ରକାର ଗଛ। ଚୀନର ଜାତୀୟ ସଙ୍ଗୀତ ହେଉଛି ନାର୍ସିସ୍, ଏକ ଫୁଲ ଗଛ। ଜାପାନର ଜାତୀୟ ସଙ୍ଗୀତ ହେଉଛି କ୍ରିସମସ୍। ପାକିସ୍ତାନ ଜାତୀୟ ସଙ୍ଗୀତ ହେଉଛି ଅର୍ଦ୍ଧଚନ୍ଦ୍ର। ଯୁକ୍ତରାଷ୍ଟ୍ର ଆମେରିକାର ଜାତୀୟ ସଙ୍ଗୀତ ହେଉଛି ସୁନାଦଣ୍ଡ। ସ୍ପେନର ଜାତୀୟ ସଙ୍ଗୀତ ହେଉଛି ଇଗଲ।